ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ଆଜି ରାତି 10:30 ହେଲାଣି ମାର୍କେଟରେ ଟିକେ ବୁଲିବା ପାଇଁ। ତାପରେ ଦେଖେ ତ ଆଜି ସୋମବାର ପାଇଁ ବାପା ମେଳା ଭୋଗ ଧରିକି ଆସୁଥିଲେ। ତାପରେ ଦେଖିଲା ବେଳକୁ, ମାର୍କେଟ ଉପରକୁ ଗଲା ବେଳକୁ ମାର୍କେଟରେ ଭାଇ କେହି ବି ନାହାନ୍ତି, ପୁରା ଫାଙ୍କା ହେଇଗଲାଣି ମାର୍କେଟଟା। ଆପଣମାନେ ବି ଦେଖୁଥିବେ, ପୁରା ଫାଙ୍କା ଫାଙ୍କା ଲାଗୁଥିବ। ତାପରେ ମୁଁ ଟିକେ ଇଆଡ଼େ ସିଆଡ଼େ ନଜର ପକେଇଲା ବେଳକୁ ମୁଁ ଦେଖେ ତ ଆମ ବାବୁନା ଭାଇଙ୍କର ସ୍ପେଶାଲ ଚାଟ୍ ଆମ ଆଖି ଆଗରେ ନାଚି ଉଠୁଛି। ତାପରେ ମୁଁ ଦେଖେ ତ ତାଙ୍କ ଠେଲାଟା ପୁରା ଖୋଲା ରହିଛି। ମୁଁ ଯାଇ କହିଲି, ଭାଇ, ମୋର ଗୋଟେ ପାର୍ସଲ ପକେଇ ଦିଅ। କଷ୍ଟମର ବି ଦୁଇଟା ଥିଲେ। ଭାଇଙ୍କର ମନ ଭାରି ଖୁସି, ଆଉ ଇଏ ବି ଏତେ ରାତିରେ ଚାଟ୍ ପାଇଁ ଆସିଛି। ତାପରେ ପଇସା ପତ୍ର ରଖିକି ଭାଇଙ୍କ ମନ ପୁରା ଉଡ଼ୁଥାଏ, କାରଣ ଏତେ ରାତିରେ ବି ତାଙ୍କର ଭାଇ ବେପାର ଚାଲିଛି। ପାର୍ସଲଟି ନେଇକି ମୁଁ ଭାଇ ପଳେଇ ଆସିଥିଲି ଘରକୁ। ତାପରେ ପାର୍ସଲଟି ଟିକେ ଦେଖନ୍ତୁ ଆପଣମାନେ, ଦୌଡ଼ି ଦୌଡ଼ି କେମିତି ଆସୁଛି ଆମ ଘର ଆଡ଼କୁ। ରୁଟି ସହିତ ଚାଟ୍ର କମ୍ବିନେସନ୍ ଯେଉଁ ଭଳିଆ ଲାଗିଲା, ଆପଣମାନେ ଭାବି ହିଁ ପାରିବେନି, ପୁରା ଲାଜବାବ। ଆସନ୍ତାକାଲି ସାଙ୍ଗମାନେ ନେକ୍ସଟ ବ୍ଲଗ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।